ଭାରତୀୟ ମଜଦୁର ସଂଘର ଓଡ଼ିଶା ପଶ୍ଚିମବଙ୍ଗ ପ୍ରଦେଶର ପ୍ରଭାରୀ ଏବଂ ତାଙ୍କ ସହଯୋଗୀମାନଙ୍କ ଉପରେ ଆକ୍ରମଣକୁ ବିରୋଧ। ଭାରତୀୟ ମଜଦୁର ସଂଘ ଏହି ଆକ୍ରମଣକୁ ବିରୋଧ କରିଛି। ସଂଘର ସଦସ୍ୟମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲେ। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଗତ 28 ତାରିଖରେ କେନ୍ଦ୍ର ସରକାରଙ୍କ ନୂଆ ଶ୍ରମ ଆଇନକୁ ବିରୋଧ ବେଳେ ତୃଣମୂଳ କଂଗ୍ରେସ କର୍ମୀ ମଜଦୁର ସଂଘର କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ, ତୁରନ୍ତ ୱେଷ୍ଟବେଙ୍ଗଲ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ଏବଂ ସେଠିକାର ମମତା ବାନାର୍ଜୀକୁ ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁଭଳି ସଂଘ ବିରୋଧୀ, ଶ୍ରମିକ ବିରୋଧୀ, ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ସେ ଲିପ୍ତ ଅଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସରକାରକୁ ବରଖାସ୍ତ କରାଯାଉ।